हेलो हाय मु सन्तु आपन स्वागत करुच्ची मो यूट्यूब चैनल को। सॉरी बहुत दिन है वीडियो आसी पार नाला। तो आम टीचर्स डे गोटे सर्ट वीडियो करते हेटा डिलेट हो जाता आज रिकवरी करके आनिली तो सेटा से आज अपलोड कर सॉरी। आउ वीडियो बहुत सर्ट अच्छी तो मैनेज करने आपर गोटे भल वीडियो मुझे बहुत जल्दी चेष्टा करी। आउ जदि आपण मैंने मो चैनल न्यू तो मो चैनल को सब्सक्राइब करी आम चैनल एक मेंबर हो जातु। आउ चलतु लेट नक वीडियो देखूँ। आशा करछि वीडियोटी बहुत छोट अच्छी किंतु बहुत भल लगे। वीडियो को एंजॉय करूँ।
ଆମର କଲରିଂ କାମ ଚାଲିଛି ଜିମ୍ରେ ଆଉ ଅଳ୍ପ ଦିନ ଲାଗିବ ଶେଷ ହେବା ପାଇଁ। ତାପରେ ଲାଇଟିଂ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ବି ଯଦି ଭଲ ଲାଗୁଛି ନିଶ୍ଚୟ ଆସିକି ଜିମ୍ରେ ଆଡ଼ମିସନ୍ କରନ୍ତୁ। ମୁଁ ତଳେ ଡେସ୍କ୍ରିପ୍ସନ୍ରେ ନମ୍ବର ଆଉ ଆଡ୍ରେସ୍ ଦେଇଦେବି, ଆପଣ ଚାହିଁଲେ ସାର୍ଙ୍କ ସହିତ କଥା ହେଇଯିବେ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତଳ କାମ ପ୍ରାୟ ସରି ଆସିଲାଣି, ସେଟା ସରିଲେ 2 ତାଲାର ତାପରେ 3 ତାଲାର କାମ ଆରମ୍ଭ ହେବ ଆଉ କିଛି ଦିନ ଭିତରେ ଏଇଟା ଓପନିଂ ସରିଲେ। ଆଉ ଆପଣ ଆସିକି ନିଶ୍ଚୟ ଆଡ଼ମିସନ୍ କରନ୍ତୁ। ତାପରେ ଏବେ ସାର୍ଙ୍କ ତରଫରୁ ଅଲରେଡି ୱାର୍କଆଉଟ ଚାଲିଛି। ତା ମଝିରେ ସାର୍ ଆମର ଆଣିକି ଆସିଛନ୍ତି ମାତ୍ର 15 ପିସ୍ ଅଣ୍ଡା। 15ଟା ମାତ୍ର? ଟିକେ ଅଣ୍ଡା ଖାଇବୁ, ୱାର୍କଆଉଟ ପୁଣି ଚାଲିବ। ତମେ ହାତ ଖାଲି ଛଡଉନା, ଖାଅ ପିଅ ଏନ୍ଜୟ କର ନା କି? ଆରେ ଆମ ଜିମରେ ସବୁ ପସିବୁଲ। ପିଲାମାନଙ୍କ ପାଇଁ ମୁଁ କିଛି କରିପାରିବି। ଆମର ଖୁସିରେ ରଖିବାକୁ ଚାହୁଁଛି ପିଲାମାନେ ମୋ ସବୁ ସମ୍ଭବ ଏଠି, ସବୁ ସମ୍ଭବ। କର ଆଡେ ଅଣ୍ଡା ଖିଆ ଚାଲିଛି। ଏବେ ଆମର ଅଣ୍ଡା ଖିଆ ଚାଲିଛି ୱାର୍କଆଉଟ ମଝିରେ। ତାପରେ ଆମେ ପୁଣି ଆରମ୍ଭ କରିବୁ ମାଡ଼। ଥ୍ୟାଙ୍କ ୟୁ ସାର୍। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ସାର୍ଙ୍କୁ ଆମ ସରପ୍ରାଇଜ୍ଟା ବହୁତ ଭଲ ଲାଗିଲା ଆଉ ବହୁତ ବି ଖୁସି ହେଲେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ସର୍ଟ ଥିଲା, ବହୁତ ଦିନ ହେଲା ଭିଡ଼ିଓ ବି ୟୁଟ୍ୟୁବରେ ପକାଇ ନଥିଲି ବୋଲି ଆଜି ଭାବିଲି ଏଇଟା କରିଦେବି। ତ ଆଗକୁ ଗୋଟେ ଭଲ ଭିଡ଼ିଓଟେ ଆସୁଛି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ସେମିତି, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ଏକ ମେମ୍ବର ହେଇଯାଆନ୍ତୁ। ଆଉ ସବୁବେଳେ ହାପିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।